অশান্ত প্রশান্ত মহাসাগর অঞ্চল নিষ্কৃত পরবর্তী প্রসঙ্গ প্রশান্ত মহাসাগর পালটুছি ফায়ারিং রেঞ্জ উত্তর কোরিয়া রাষ্ট্রপতি কিম জংক ভৌণীক চেতাবনী আমেরিকা চেতাবনী দিয়েছেন কিম জং উনক ভৌণী আমি বি পরমাণু অস্ত্রে আহুরি শক্তিশালী হেলু বলে সে কেছেন আজ উত্তর কোরিয়া তিনটি ইন্টরকন্টিনেন্টাল ব্যালিষ্টিক মিসাইল পরীক্ষণ করেছে অন্যপটে আমেরিকা দক্ষিণ কোরিয়া মিলিত বায়ুসেনা ସମରାଭ୍ୟାସ ଆରମ୍ଭ କରି ଉତ୍ତର କୋରିଆକୁ ଟାର୍ଗେଟ୍ କରିଛନ୍ତି ପୂର୍ବରୁ ଉତ୍ତର କୋରିଆ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପରେ ଏହି ମିଳିତ ସମରାଭ୍ୟାସ କରାଯାଇଥିଲା ଆମେରିକା ଏୟାରଫୋର୍ସର ବି ୱାନ୍ ଲାନ୍ସର ଯୁଦ୍ଧ ବିମାନ କୋରିଆ ଉପରେ ଉଡ଼ିଥିଲା ଦକ୍ଷିଣ କୋରିଆର F-35A F-15K ଏବଂ ଆମେରିକା ବାୟୁସେନାର F-16 ଲଢୁଆ ବିମାନ ଏଥିରେ ସାମିଲ ହୋଇଥିଲେ ଗତ କିଛିଦିନ ଧରି ଉତ୍ତର କୋରିଆ ଆମେରିକାର ତିକ୍ତତା ଭିତରେ ଏହି ସମରାଭ୍ୟାସ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଉତ୍ତେଜନାକୁ ବଢ଼େଇ ଦେଇଛି ଲଗାତାର ପ୍ରଶାନ୍ତ ମହାସାଗରରେ ଆମେରିକା ଯୁଦ୍ଧାସ୍ତ୍ର ପରୀକ୍ଷା କରୁଥିବାରୁ ଉତ୍ତର କୋରିଆ କ୍ଷୁବ୍ଧ ରହିଥିବା କହୁଛି ଆଗକୁ ପରିଣାମ ଭୟାବହ ହେବ ବୋଲି ଉତ୍ତର କୋରିଆ ପକ୍ଷରୁ ଧମକ ବି ଦିଆଯାଇଛି ତେଣୁ ପ୍ରଶାନ୍ତ ମହାସାଗର ଅଞ୍ଚଳ ଯେଉଁଭଳି ଭାବରେ ଆମେ ଦେଖୁଛେ ବାରମ୍ବାର ଉତ୍ତର କୋରିଆ ପକ୍ଷରୁ ଗୋଟିଏ ପରେ ଗୋଟିଏ ବାଲିଷ୍ଟିକ୍ ମିସାଇଲ୍ ତା ପୁଣି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବିଭିନ୍ନ ସମୟରେ ଯେଉଁ ପରୀକ୍ଷଣଟି କରାଯାଇଛି ତାଦ୍ୱାରା ଉତ୍ତେଜନା ଯଥେଷ୍ଟ ପରିମାଣରେ ବଢ଼ିଛି ସ୍ୱାଭାବିକ ଭାବରେ ଯେଉଁ କଥାଟି ଉତ୍ତର କୋରିଆ ପକ୍ଷରୁ ଅଭିଯୋଗ କରାଯାଉଛି ଆମେରିକା କାଳେ ସେଠି ଯୁଦ୍ଧାସ୍ତ୍ର ବାରମ୍ବାର ସେଠି ସମରାଭ୍ୟାସ କରୁଛି ଦକ୍ଷିଣ କୋରିଆ ସହ ମିଶି ସେଇଥିପାଇଁ ସେମାନେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରୁଛନ୍ତି ଆଉ ପରମାଣୁ ଅସ୍ତ୍ର ବି ସେମାନଙ୍କ ନିକଟରେ ରହିଛି ବୋଲି ଧମକ ଦେଉଛନ୍ତି ଅର୍ଥାତ୍ ପ୍ରଶାନ୍ତ ମହାସାଗର ଅଞ୍ଚଳ ଅଶାନ୍ତ ହୋଇଛି ଅଧିକ ଆଲୋଚନା କରିବା ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ସାହୁ ସ୍ୱାଗତ କରିବା ଆଲୋଚନାକୁ ଯେଉଁଭଳି ଭାବରେ ଯେଉଁ ପ୍ରଶାନ୍ତ ମହାସାଗର ସମ୍ପର୍କରେ ଆମେ ଆଲୋଚନା କରୁଛେ ଯେଉଁ ଅଞ୍ଚଳ ରହିଛି ନର୍ଥ କୋରିଆ ଏବଂ ସାଉଥ୍ କୋରିଆ ସେଠି ଲଗାତାର ଭାବରେ ଆମେ ଜାଣିଛେ ଯେ ଯେଉଁ ମାନେ ଯେଉଁ ଏକଛତ୍ରବାଦୀ ଶାସକ ରହିଛନ୍ତି କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆର ତାଙ୍କୁ କଳନା କରିବା କଷ୍ଟକର ବିଭିନ୍ନ ସମୟରେ ସେ ବିଭିନ୍ନ ପ୍ରକାରର ମାନେ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥାନ୍ତି ଏବଂ ଏଇ ICBM କଥା ମଧ୍ୟ ଯେଉଁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଯାହାକୁ ନେଇ ମଧ୍ୟ ବହୁବାର ଚର୍ଚ୍ଚା ହୋଇଛି ପରମାଣୁ ଧମକ ମଧ୍ୟ ପୂର୍ବରୁ ଦେଇଥିଲେ ଏବେ ତାଙ୍କ ଭଉଣୀ ମଧ୍ୟ ଏ ପ୍ରକାର ଧମକ ଦେଲେଣି ଅନ୍ତତଃ ପୁରା ଯଦି ଦେଖିବା ତାହେଲେ ପ୍ରଶାନ୍ତ ମହାସାଗର ଅଞ୍ଚଳକୁ ଅଶାନ୍ତ କରିବାରେ ଉତ୍ତର କରିବାର ଯଥେଷ୍ଟ କୋରିଆର ଯଥେଷ୍ଟ ଭୂମିକା ରହୁଛି ଡେଫିନେଟଲି ଦେଖନ୍ତୁ ବର୍ତ୍ତମାନ ଯାହା ଟେନ୍ସ ସିଚୁଏସନ୍ କ୍ରିଏଟ୍ ହେଇଛି ଏଇଟା କେବଳ ଆମେରିକା ଆଉ ସାଉଥ୍ କୋରିଆର ମିଲିଟାରୀ ଏକ୍ସରସାଇଜ୍ରୁ ନୁହେଁ କାହିଁକି ନା ଏଇ ପ୍ରକାରର ସାଉଥ୍ କୋରିଆ ଆଉ ଆମେରିକାର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ଟା 7 decades ଧରିକି ହେଇଆସୁଛି କିନ୍ତୁ ବର୍ତ୍ତମାନ ଇମିଡିଏଟ୍ ପ୍ରୋଭୋକେସନ୍ ଯାହା ମୋର ଅଣ୍ଡରଷ୍ଟାଣ୍ଡିଂରେ ଯୋଉ ୟୁକ୍ରେନ୍ ଆଉ ରଷିଆରେ ଯୋଉ ୱାର୍ ଚାଲିଛି ସେଥିରୁ ଆମେରିକାର ଆଟେନସନ୍ ଡାଇଭର୍ଟ କରିବା ପାଇଁ ବା ୟୁରୋପର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଡେଫିନେଟଲି ଏପଟେ ଆମେରିକାର ଏନ୍ଗେଜମେଣ୍ଟ ବଢ଼େଇବା ପାଇଁ ଚାଇନାର ପ୍ରରୋଚନାରେ ଡେଫିନେଟଲି ଏଟା ନର୍ଥ କୋରିଆ ଏ ପ୍ରକାର ଟେନ୍ସ ସିଚୁଏସନ୍ କ୍ରିଏଟ୍ କରୁଛି ମାନେ ଗୋଟେ ନୂଆ ୱାର୍ଲ୍ଡ ଅର୍ଡର ଯୋଉ ୟୁକ୍ରେନ୍ ରଷିଆ ୱାର୍କୁ ନେଇ ସୃଷ୍ଟି ହେଇଥିଲା ତାର ପ୍ରଭାବ ବୋଲି ଆପଣ ଭାବୁଛନ୍ତି ଏଇଥିପାଇଁ ଭାବୁଛି ଯେ ଚାଇନା ରଷିଆର ଯୋଉ ଆକ୍ସିସ୍ ବର୍ତ୍ତମାନ ବହୁତ ମଜବୁତ ହେଲାଣି ଏଇ ଗୋଟେ ବର୍ଷର ୱାର୍ ପରେ ରଷିଆର ଡିପେଣ୍ଡେନ୍ସି ଚାଇନା ଉପରେ ଆହୁରି ବଢିଛି ରଷିଆ ପ୍ରୋବାବ୍ଲି ଇନ୍ ଦି ଲଙ୍ଗ ରନ୍ ଗୋଟେ ଭାସାଲ ଷ୍ଟେଟ୍ ହେଇକି ଚାଇନାରେ ରହିଯିବ ଅସ୍ତ୍ରଶସ୍ତ୍ର ମଧ୍ୟ ଚୀନ ଯୋଗେଇବ ବୋଲି କୁହାଯାଉଛି ରୁଷକୁ ଡେଫିନେଟଲି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ କାହିଁକିନା ଯୋଉ ନୂଆ ୱାର୍ଲ୍ଡ ଅର୍ଡର କଥା ଆମେ ବାରମ୍ବାର ଡିସ୍କସନ୍ କରୁଛନ୍ତି ସେ ନୂଆ ୱାର୍ଲ୍ଡ ଅର୍ଡର ଅଲରେଡି ତିଆରି ହେଇ ସାରିଲାଣି ସେଥିପାଇଁ ଆପଣ ଦେଖିବେ ତାର ଯୋଉ ରିଆକ୍ସନରେ ଆମେରିକା ବର୍ତ୍ତମାନ ଇଣ୍ଡିଆକୁ ଆକୋମୋଡେଟ୍ କରିବାକୁ ବାଧ୍ୟ ହେଉଛି କାହିଁକିନା ଆମେରିକାକୁ ଲାଗୁଛି ଯେ ଚାଇନା ରଷିଆ ଇଣ୍ଡିଆ ଭିତରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସିସ୍ ବା ଷ୍ଟ୍ରଙ୍ଗ ବଣ୍ଡିଂ କାଳେ ଅଧିକରୁ ଅଧିକ କ୍ରିଏଟ୍ ହେବ କାହିଁକିନା ବ୍ରିକ୍ସରେ ଅଲରେଡି ତାଙ୍କର ନେଗୋସିଏସନ୍ ଚାଲିଛି ମଲ୍ଟିଲାଟେରାଲ ନେଗୋସିଏସନ୍ ଚାଲିଛି ସାଂଘାଇ କୋପରେସନ୍ ଅର୍ଗାନାଇଜେସନ୍ ଅଣ୍ଡରରେ ମଲ୍ଟିଲାଟେରାଲ କୋପରେସନ୍ ଚାଲିଛି ତେଣୁ ଆପଣ ଦେଖିବେ ଯଦି ସାଂଘାଇ କୋପରେସନ୍ ଅର୍ଗାନାଇଜେସନ୍ ର ଏକ୍ସାମ୍ପଲ୍ ନେବେ ବା ବ୍ରିକ୍ସ ର ଏକ୍ସାମ୍ପଲ୍ ନେବେ ସେଇଟା ଗୋଟେ ୱାର୍ଲ୍ଡର ମେଜର ଇନ୍ଫ୍ୟାକ୍ଟ 2/3 ପପୁଲେସନ୍କୁ କଭର କରୁଛି ତେଣୁ ସେ କଣ୍ଟେକ୍ସରେ ଆମେ ଦେଖିଲେ ଆପଣ ଦେଖିବେ ଯୋଉ ନୂଆ ୱାର୍ଲ୍ଡ ଅର୍ଡର ଷ୍ଟାର୍ଟ ହେଇଛି ଆପଣ ଦେଖିବେ ଏଇ ଯୋଉ ରଷିଆ ୟୁକ୍ରେନ୍ ୱାର୍ରୁ ସାଉଦି ଆରବ ପ୍ରଫିଟ୍ ଗେନ୍ କରିଛି ବା ଯେତେ ଅଏଲ୍ ଏକ୍ସପୋର୍ଟିଂ କଣ୍ଟ୍ରିଜ୍ କାହିଁକି ନା ଅଏଲ୍ ପ୍ରାଇସ୍ ରାଇଜ୍ ହେଲେ ହିଁ ତାଙ୍କର ରେଭିନ୍ୟୁ ବଢୁଛି ତେଣୁ ବର୍ତ୍ତମାନ ସାଉଦି ଆରବ ମଧ୍ୟ ଚାହିଁବ ଯେ ସେଇଟା କଣ୍ଟିନ୍ୟୁ କରୁ ସେ ୱାର୍ଟା କଣ୍ଟିନ୍ୟୁ କରୁ ତେଣୁ ଆପଣ ଦେଖିବେ ସାଉଦି ଆରବ ଚାଇନା ସହିତ ଅଏଲ୍ ଡିଲ୍ କରୁଛି ଯୋଉଟା କି ଡଲାରର ବାହାରେ ବା ଆଉଟସାଇଡ୍ ଡଲାର ସାଉଦି ରଷିଆ ଭିତରେ ମଧ୍ୟ ନୂଆ ଆର୍ମସ୍ କୋପରେସନ୍ ଏଷ୍ଟାବ୍ଲିସ୍ ହେବାକୁ ଯାଉଛି କାହିଁକି ନା ଆମେରିକା ବର୍ତ୍ତମାନ ସାଉଦିକୁ ବିଭିନ୍ନ ପ୍ରକାର ଲାଟେଷ୍ଟ ୱେପନ୍ ଦେବା ପାଇଁ ମନା କରୁଛି କିନ୍ତୁ ଡକ୍ଟର ସାହୁ ଏଇ କଥାରୁ କ'ଣ ଜଣାପଡ଼ିବ ଯେ ବିଶେଷ କରି ଏମାନେ କେବଳ ମସଲ ଫ୍ଲେକ୍ସିଂରେ ସୀମିତ ରହିବେ ନା ଯୁଦ୍ଧର ସମ୍ଭାବନା ଦେଖାଗଲାଣି
ବର୍ତ୍ତମାନ ତ ଯୁଦ୍ଧର ସମ୍ଭାବନା ମୋତେ ଲାଗୁନାହିଁ। ମସଲ ଫ୍ଲେକ୍ସିଂ ଆପଣ ଦେଖିବେ ଯେତେବେଳେ ଟ୍ରମ୍ପ ଯେତେବେଳେ ନୂଆ ନୂଆ ସରକାରକୁ ଆସିଲେ ଡୋନାଲ୍ଡ ଟ୍ରମ୍ପ ସେ ମଧ୍ୟ ମସଲ ଫ୍ଲେକ୍ସିଂ କଲେ, ତାଙ୍କର ସେଭେନ୍ଥ ଫ୍ଲିଟ୍କୁ ସେଠି ନେଇକି ରେଡି କରି ରଖିଲେ, ଏସିଆ ପାସିଫିକ୍ କମାଣ୍ଡକୁ ଯୋଉଟାକି ବର୍ତ୍ତମାନ ଇଣ୍ଡୋ ପାସିଫିକ୍ କମାଣ୍ଡ କୁହାହଉଛି ତାକୁ ସେଠି ରେଡି କରି ରଖିଲେ, ଏବଂ ସେଠି ନ୍ୟୁକ୍ଲିୟର ୱେପନ୍ ଏକ୍ସଚେଞ୍ଜ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ସିଚୁଏସନ୍ କ୍ରିଏଟ୍ ହେଇଥିଲା। କିନ୍ତୁ ସେ ସମୟରେ ମଧ୍ୟ ଆମେ ଜାଣିଥିଲୁ ଏମାନେ କିଛି ସମୟ ପରେ ଡିସ୍ପର୍ସ କରିବେ, କାହିଁକିନା ଆମର ଏବେ ଆମେରିକାରେ ମଧ୍ୟ ଡୋମେଷ୍ଟିକ୍ ଇଲେକ୍ସନ୍ ଅଛି ଆଉ ବର୍ଷେ ପରେ। ତେଣୁ ଆମେରିକାରେ ଇଲେକ୍ସନ୍ ହବା, ଏପଟେ ନୂଆ ୱାର୍ଲଡ ଅର୍ଡର୍ ଯୋଉ ଏଷ୍ଟାବ୍ଲିଶ୍ ହଉଛି ଧୀରେ ଧୀରେ, ତାର ଯୋଉ ଇମ୍ପୋର୍ଟାନ୍ସ, ସେ ଇମ୍ପୋର୍ଟାନ୍ସକୁ ପ୍ରୁଭ୍ କରିବା, ଏପଟେ ଚାଇନାର ଯୋଉ ଇଣ୍ଟରନାଲ୍ କ୍ରାଇସିସ୍ ଅଛି, ଚାଇନା ଚାହୁଁଛି ଯଦି ସେଠି ସାଉଥ ଚାଇନା ସି ଆଉ ଇଣ୍ଡୋ ପାସିଫିକ୍ ରିଜନ୍ରେ ଟିକେ କନ୍ଫ୍ଲିକ୍ଟ କ୍ରିଏଟ୍ ହୁଏ, ତାହେଲେ ଚାଇନାର ଯୋଉ ଡୋମେଷ୍ଟିକ୍ ପ୍ରୋବ୍ଲେମ୍ସ ଅଛି, ଯୋଉ ପ୍ରୋବ୍ଲେମ୍ସ ନେଇକି ସି ଜିନ୍ପିଙ୍ଗ୍ ନିଜ ଦେଶ ଭିତରେ ଡିସ୍କ୍ରେଟେଡ୍ ହଉଛନ୍ତି, ସେଥିରୁ ଆଟେନ୍ସନ୍ ଡାଇଭର୍ଟ ହବ। ଏମିତି ଗୋଟେ ମଲ୍ଟିପ୍ଲିସିଟି ଅଫ୍ ପ୍ରୋବ୍ଲେମ୍ସ ଭିତରେ ଇଣ୍ଡିଭିଜୁଆଲ୍ ଆକ୍ଟର୍ସ ମାନେ ତାଙ୍କର ଇଣ୍ଡିଭିଜୁଆଲ୍ ଇଣ୍ଟରେଷ୍ଟକୁ ନେଇକି ନ୍ୟୁ ୟୁନୋ ଗେମ୍ ବା ନ୍ୟୁ ଗ୍ରେଟ୍ ଗେମ୍ ଭିତରେ ସେମାନେ ବର୍ତ୍ତମାନ ପାର୍ଟି। କିନ୍ତୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିମ୍ ଜଙ୍ଗ୍ ଉନ୍ଙ୍କୁ ବିଶ୍ୱାସ କରି ହେବ କି? କାରଣ ଯେଉଁ ପ୍ରକାରର ରିପୋର୍ଟ ମଧ୍ୟ ଆସିଥିଲା, କ୍ଷେପଣାସ୍ତ୍ର ମାଡ଼ ବାରମ୍ବାର କରାଯାଉଛି, ଇଣ୍ଟରକଣ୍ଟିନେଣ୍ଟାଲ୍ ବାଲିଷ୍ଟିକ୍ ମିସାଇଲ୍ ସେ ଫାୟାର୍ କରୁଛନ୍ତି, ପରମାଣୁ କ୍ଷମତା ସମ୍ପନ୍ନ ବୋଲି ନିଜକୁ ପ୍ରମାଣିତ କରିବା ମଧ୍ୟ ଚେଷ୍ଟା କରାଯାଉଛି, ଆଉ ସେ କଥାଟି ମଧ୍ୟ ଜାଣିଛନ୍ତି ଯେ ପରମାଣୁ ଶକ୍ତି ସେମାନଙ୍କ ନିକଟରେ ରହିଛି, ବିଶ୍ୱ ମଧ୍ୟ ଜାଣିଛି। ଏହି ପରିପ୍ରେକ୍ଷୀରେ କ'ଣ କୁହାଯାଇପାରେ ଯେ ଯଦି ଜାପାନ ଉପରେ ସେ କ୍ଷେପଣାସ୍ତ୍ର ମାଡ଼ କରିପାରୁଛନ୍ତି ବା ତା ବାୟୁସୀମା ଦେଇ କ୍ଷେପଣାସ୍ତ୍ରକୁ ନେଇପାରୁଛନ୍ତି, ତାହେଲେ କିଛି ବି ଅଘଟଣ ଘଟିପାରେ ସେ ଅଞ୍ଚଳରେ? ତା ମଧ୍ୟ ଘଟିପାରେ, କିନ୍ତୁ ତା ପାଇଁ ଇମିଡିଏଟ୍ ଗୋଟେ ଷ୍ଟ୍ରଙ୍ଗ୍ ପ୍ରୋଭୋକେସନ୍ର ଆବଶ୍ୟକତା ଅଛି। ଯେମିତି ଧରନ୍ତୁ ଜାପାନ ଯଦି ରିଟାଲିଏଟ୍ କରିବ ଯୋଉ ସେଇ ପ୍ୟାନରେ ଯୋଉମାନେ ନର୍ଥ କୋରିଆ ପ୍ରୋଭୋକେଟିଂ ଆକ୍ସନ୍ ନେଉଛି, ତାହେଲେ ହେବାର ସମ୍ଭାବନା ଅଛି, ବା ଯଦି ୟୁଏସ୍ଏ ରିଟାଲିଏଟ୍ କରିବାକୁ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ସେମିତି କିଛି ଇମିଡିଏଟ୍ ପ୍ରୋଭୋକେସନ୍ ନାହିଁ, କିନ୍ତୁ ଆମେ ଜାଣିଛନ୍ତି ଯେ ଏମାନେ ସବୁ ନ୍ୟୁକ୍ଲିୟର୍ ଥ୍ରେସୋଲ୍ଡ କଣ୍ଟ୍ରି, ନର୍ଥ କୋରିଆ ହଉ ଇସ୍ରାଏଲ୍ ହଉ, ଏମାନେ ସବୁ ନ୍ୟୁକ୍ଲିୟର୍ ଥ୍ରେସୋଲ୍ଡ କଣ୍ଟ୍ରି, ଆଙ୍କ ପାଖରେ ନ୍ୟୁକ୍ଲିୟର୍ ୱେପନ୍ ଅଛି, ଇଟ୍ ଇଜ୍ ଜଷ୍ଟ ଏ ମ୍ୟାଟର୍ ଅଫ୍ ଟାଇମ୍ ଦ୍ୟାଟ୍ ଦେ ଅଫିସିଆଲି ଡିକ୍ଲାର୍ ଇଟ୍। ତେଣୁ ଯେହେତୁ ତାଙ୍କ ପାଖରେ ନ୍ୟୁକ୍ଲିୟର୍ ୱେପନ୍ସ ଅଛି, ଇଣ୍ଟରକଣ୍ଟିନେଣ୍ଟାଲ୍ ବାଲିଷ୍ଟିକ୍ ମିସାଇଲ୍ସ ଅଛି, ଏବଂ ଲାଷ୍ଟ 7 ଡିକେଡ୍ ଧରି ଆମେ ଦେଖୁଛୁ ସେ ଟୋଟାଲିଟାରିଆନ୍ ରେଜିମ୍ ନର୍ଥ କୋରିଆକୁ କେହି ପେନିଟ୍ରେଟ୍ କରିପାରୁନାହାନ୍ତି, ଏବଂ ବର୍ତ୍ତମାନ ସେ ଚାଇନାର ଅମ୍ବ୍ରେଲା ଡିଫେନ୍ସ ଅମ୍ବ୍ରେଲା ତଳେ ଅଛି। ତେଣୁ ଯୋଉ ରଷା ଚାଇନାର ଆକ୍ସିସ୍, ଏବଂ ସେ ଆକ୍ସିସ୍ଟା ଡେଫିନେଟ୍ଲି ଏକ୍ସଟେଣ୍ଡ କରୁଛି ନର୍ଥ କୋରିଆକୁ, ଏବଂ ରଷା ଆଇ ମିନ୍ ସରି ଚାଇନା ଆଉ ଜାପାନର ଯୋଉ ଏନିମିଟି ଅଛି, ଯୋଉ ସୁଙ୍କାକୋ ଆଇଲ୍ୟାଣ୍ଡ ବଗେରାକୁ ନେଇକିରି, ଏ ସବୁକୁ ଆଖିବାକୁ ଦେଖିଲେ, ପ୍ଲସ୍ ଚାଇନା ତାଇୱାନ ଯୋଉ ଟେନସନ୍ ଅଛି ସବୁକୁ ଦେଖିଲେ, ସେ ରିଜନ୍ଟା ବର୍ତ୍ତମାନ ଗୋଟେ ଖାଲି ହଟ୍ସ୍ପଟ୍ ନୁହେଁ, ଗୋଟେ ନ୍ୟୁକ୍ଲିୟର୍ ଫ୍ଲାସ୍ପଟ୍ ବୋଲି ମଧ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ସାହୁ ଆଲୋଚନା ଅନୁସାରେ ରହିଥିବାରୁ। ନିଶ୍ଚୟ ପ୍ରଶାନ୍ତ ମହାସାଗର ଅଞ୍ଚଳ ଅଶାନ୍ତ ରହିଛି, ଆଉ କେତେବେଳେ ସ୍ଥିତି ମଧ୍ୟ ଅଧିକ ଘନେଇପାରେ ସେ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ।